ପ୍ରଭୁଙ୍କୁ ଜ୍ୱର। ଏକୋଇଶ ଦିନର ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା, ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱରର ଖଇଫୁଟା ତାତି। ସାଆନ୍ତଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। ସୋମବାର ଭୋର ପାଞ୍ଚଟାରୁ କୋଠ ସ୍ୱାଂଶିଆମାନେ ଅଣସର ତାଟି ବାନ୍ଧିଛନ୍ତି। 6:30ରେ ପଟିତିଓ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି। ନିବୃତ୍ତ ନୀଳକନ୍ଦରରେ ରୁନ୍ଧା ହୋଇଛନ୍ତି ଶ୍ରୀ ବିଗ୍ରହ। ଗୁପ୍ତରେ ଅନ୍ଧାରରେ ଦୈତାପତି ସେବାୟତମାନେ ଲାଗି ପଡ଼ିଛନ୍ତି ଶ୍ରୀଜୀଉଙ୍କ ସେବାରେ। ଚନ୍ଦନ ଅର୍ଗଳି ନିକଟସ୍ଥ ଅଣସର ଘରେ ତାଟି ବନ୍ଧା ହୋଇ ଚାଲିଛି ଗୁପ୍ତ ସେବା। ମଙ୍ଗଳବାର ଓଦାବସ୍ତ୍ରକୁ ଶ୍ରୀଅଙ୍ଗରୁ ମୈଲମ କରାଯିବ। ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲୁରି ତେଲ ଲାଗି ହେବ। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁ ସ୍ନାନ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା, ଆଷାଢ଼ ଅମାବାସ୍ୟା 15 ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥାଏ। କୌଣସି ଭକ୍ତ କିମ୍ବା ସେବାୟତ ମହାପ୍ରଭୁଙ୍କୁ ଦର୍ଶନ ପାଇପାରନ୍ତି ନାହିଁ। ଦୈତାପତିମାନେ ରାତ୍ର ସମୟରେ ବେହେରଣ ଦ୍ୱାର ପଟେ ଯାଇ ଅନବସର ଗୃହରେ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 କଳସ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଜ୍ୱର ଆସିଥାଏ, ଯାହାକି ଅନବସର ଗୃହକୁ ରାତ୍ର ସମୟରେ ବାହୁଡ଼ା ପହଣ୍ଟି ହୋଇ ମହାପ୍ରଭୁ ଯାଆନ୍ତି ଏବଂ 15 ଦିନ ସେହି ଅନବସର ଗୃହରେ ମହାପ୍ରଭୁ ନିଜେ ରହିଥାନ୍ତି ଏବଂ ସେଠାରେ ମହାପ୍ରଭୁଙ୍କର ଭୋଗରାଗ କରାଯାଇଥାଏ। 15 ଦିନ ମହାପ୍ରଭୁଙ୍କର ଏଇ ଯେଉଁ ଜ୍ୱର ମହାପ୍ରଭୁଙ୍କୁ ହୋଇଥାଏ, ସେ 15 ଦିନ ମଧ୍ୟରେ ମହାପ୍ରଭୁଙ୍କର ଅଣବସର ଘରେ ମହାପ୍ରଭୁଙ୍କର ପ୍ରତିଦିନଙ୍କୁ ଛାଡ଼ିଦେଲେ ମହାପ୍ରଭୁଙ୍କ ରାତିରେ ଛେନା ଚକଟା ପଣା ଭୋଗ କରାଯାଏ ଏବଂ ପଣସ କଦଳୀ ଆମ୍ବ ଏବଂ ଯାହାକି ମହାପ୍ରଭୁଙ୍କ ପ୍ରତ୍ୟେକ ଦିନର ଫଳମୂଳ ରହିଛି ତାହାକି ମହାପ୍ରଭୁଙ୍କୁ ଭୋଗ କରାଯାଏ ଏବଂ ମହାପ୍ରଭୁ 15 ଦିନରେ ଆରୋଗ୍ୟ ଲାଭ ପାଇଁକା ମହାପ୍ରଭୁଙ୍କର ସୁଦୃଶୁଆର ସେବାୟତ ମାନେ ଫୁଲରି ତେଲ ଏବଂ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କର ଜ୍ୱରର ଭଲ ହେବା ପାଇଁକା ଏବଂ ଔଷଧ ମଧ୍ୟ ଆସିଥାଏ। ତ ତେଣୁକରି ମହାପ୍ରଭୁଙ୍କର ଏହି 15 ଦିନ ମହାପ୍ରଭୁଙ୍କ ଗୁପ୍ତ ସେବା ସହିତ ମହାପ୍ରଭୁଙ୍କର ଏକ ମାଲ୍ୟମୟ ଲୀଳା ମଧ୍ୟ ଏଠାରେ ଦେଖିବାକୁ ଭକ୍ତମାନେ ପାଇବେ। ମହାପ୍ରଭୁ ଜ୍ୱରରେ ପଡ଼ିବା ପରେ ସେପଟେ ଆରମ୍ଭ ହୋଇଛି ଅନବସର ଦର୍ଶନ। ଦାରୁବ୍ରହ୍ମଙ୍କ ବଦଳରେ ବ୍ରହ୍ମଗିରିର ଶିଳାବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଠି 14 ଦିନ ବ୍ୟାପୀ ଚାଲିବ ଦର୍ଶନ। ଆଜି ସକାଳୁ ଅଲାରନାଥଙ୍କ ପୀଠରେ ଲାଗିଥିଲା ଗହଳି। ଭୋର 4:00ରୁ ମନ୍ଦିର ଦ୍ୱାର ଫିଟିବା ପରେ 4:15ରେ ମଙ୍ଗଳ ଆଳତୀ, 4:30ରେ ତଡ଼ପ ଲାଗି, 4:40ରେ ଅବକାଶ, 5:00ରେ ରାଜା ରାଜେଶ୍ୱର ବେଶ, 5:30ରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ 6:00ରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଅନ୍ନପ୍ରସାଦ, ପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ଲାଗି ହୋଇଥିଲା। ପ୍ରଭୁଙ୍କର ଅପାର କରୁଣା ମୋ ପ୍ରତି ଅଛି। ମୁଁ ପ୍ରତ୍ୟେକ ବର୍ଷ ଆସେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଜଗନ୍ନାଥଙ୍କର ଡ୍ୟୁଟି କରିଛି, ଅଲାରନାଥଙ୍କ ପାଖରେ ଡ୍ୟୁଟି କରିଛି, ଆଉ ପ୍ରଭୁଙ୍କର ଡୋରି ମୋ ପଛ ଲାଗିଛି। ଆଜି ଭୋର 4:00ରେ ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲିବା ପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ଚନ୍ଦନ ବେଶ, ମହାପ୍ରଭୁଙ୍କର 6:00ରେ ବାଲ୍ୟଭୋଗ, ବାଲ୍ୟ ଧୂପ ସରିଲା ପରେ ସର୍ବସାଧାରଣ ଦର୍ଶନ 10:00 ପର୍ଯ୍ୟନ୍ତ ଅଛି। 10:00ରେ ମହାପ୍ରଭୁଙ୍କୁ ଦେଉଳ ଶୁଦ୍ଧ ହେବ, ଦେଉଳ ଶୁଦ୍ଧ ହେଇକି ବର୍ତ୍ତମାନ ତାପରେ ଅନ୍ନ ଡାଲି ବେସର କ୍ଷୀରି ଭୋଗ ହେବ, ଭୋଗ ସରିଲା ପରେ କ୍ଷୀରିଧୂପ ପରେ ବି ସର୍ବସାଧାରଣ ଦର୍ଶନ, ଦର୍ଶନ ସରିଲା ପରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ କରାଯିବ ଏବଂ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ୍ ସାହାଯ୍ୟରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବେ ସେଥିପାଇଁ ଆମ ସେବାୟତ ନିଯୋଗ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବି ସବୁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଶାନ୍ତିରେ ଦର୍ଶନ କରିବେ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।